ହାଇ ଗାଇଜ୍, ଚାଲନ୍ତୁ ରେଡ଼ି ହେବା କଲେଜ ଯିବା ପାଇଁ। ଫାଷ୍ଟ ତ ମୁଁ ପାଉଡ଼ର ଆଣିଲି, ମାନେ ପଣ୍ଡ୍ସର ଏଇଟା ଗୋଟେ ନୂଆ ବାହାରିଛି, ମାନେ ମେକଅପ୍ ବି ନେବାକୁ ପଡ଼ିବନି, ହାଲକା ନ୍ୟାଚୁରାଲ୍ ପିଙ୍କି ପିଙ୍କି ଦେଖାଯିବ। ତ ମୁଁ ସେଇଟା ଟିକେ ଘଷିଦେଲି। ମୁଁ ପାଉଡ଼ର ବେଶୀ ଲଗାଏନି, କାହିଁକିନା ମୋ ମୁହଁ ବହୁତ ହି ଡ୍ରାଏ ଆଉ ମୁଁ ଡ୍ରାଏ ସ୍କିନ୍ରେ ପାଉଡ଼ରଟା ମାନେ ସୁଟ୍ କରେନି, ବହୁତ ଅଏଲି ଜିନିଷ ଦରକାର। ଯାହା ବି ହଉ, ଦେନ୍ ମୁଁ ସୁଇସ୍ ବିୟୁଟିରେ ଲିପ୍ ଗ୍ଲସ୍ ଲଗେଇଲି। କଲେଜ ପଢ଼ୁଛୁ ଯେହେତୁ, ନାଲିଆ କରିକି ତ ଉଠକୁ ଯାଇ ହେବନି। ଟିକେ ପିଙ୍କି ପିଙ୍କି ଆଉ ଟିକେ ଗ୍ଲସ୍ କରୁଥିବ, ସାଇନ୍ କରୁଥିବ, ସେମିତି ତ ଯାଇପାରିବି। ନ୍ୟାଚୁରାଲ୍, ନ୍ୟାଚୁରାଲ୍ ତ କୁହାଯିବନି, ବାସ୍ ସେମିତି। ଆଉ ପାଉଡ଼ର ବହୁତ ହେଇଗଲା ନା, ମୁହଁ ଖାଞ୍ଚି ଧରିଲା, ମୁଁ ସେଥିପାଇଁ ଟାୱେଲରେ ପୋଛିଦେଲି। ଯାହା ବି ହଉ, ଏବେ ତ ନିଜକୁ ସୁରକ୍ଷିତ କରିବା ପାଇଁ ଏପ୍ରନ୍ ତ ନିହାତି ପକାଇବା ଦରକାର, ଯେହେତୁ ଝିଅ ପିଲା ମୁଁ। ତାପରେ ମୁଁ ଏପ୍ରନ୍ ପକାଇ ସାରିଲା ପରେ ସେଫ୍ଟି ପିନ୍ ଖୋଜିଲି ତ ମିଳିଲାନି। ମୋ ସାଙ୍ଗକୁ ମାଗିଲି, ସିଏ ଦେଲା ଦୁଇଟା। କହିଲା, "ନେଉଛୁ, ଆଣିକି ସେଇ ସଲାମତ ମୋତେ ଫେରେଇ ଦେବୁ।" ମୁଁ କହିଲି, "ଓକେ, ଠିକ୍ ଅଛି।" ଦେନ୍ ସରିଲା କଥା। ଜାଣିଛନ୍ତି, ଆହୁରି ଗୋଟେ କଥା, ଆଉ ମାତ୍ର 2 ମାସ ପରେ ଆମର +3 ଲାଇଫ୍ ମାନେ ଫୁଲି ସରିଯିବ। ତ ସେଇଟା ଭାବିକି ବି ବେଳେବେଳେ ଭାବେ ମୁଁ, 3 ବର୍ଷ ଏତେ ଶୀଘ୍ର କେମିତି କଟିଗଲା ୟାର। ସେମିତି କଥା, ଜୀବନ ବି କେତେବେଳେ ଆମର ଚାଲିଯିବ ନା, ଆମେ ଜାଣିପାରିବାନି। ସେଥିପାଇଁ ନା, ଯେତେ ଦିନ ବଞ୍ଚିବା ଖୁସି ହାସରେ ବଞ୍ଚିବା। କାହିଁ କ'ଣ ନା ଆ ସାଙ୍ଗରେ ରାଗ, ତା ସାଙ୍ଗରେ ରାଗ, ତା ସାଙ୍ଗରେ ଝଗଡ଼ା, ଆ ସାଙ୍ଗରେ ଝଗଡ଼ା କରି କ'ଣ ଲାଭ ମିଳିବ? ମଲାବେଳେ ତ ଆମ ସେସବୁ ନେଇକି ଯିବାନି ନା, କାହା ପ୍ରତି ହିଂସା ତାଡ଼। ଆମେ ତ ମଲାବେଳେ ଆମ କର୍ମ ହିଁ ନେଇକି ଯିବା ନା। ମରିଗଲେ ସବୁ ଆମେ ଜଳିକି ପୋଡ଼ିକି ପାଉଁଶ ହେଇଯିବା, ଲୋକ 2 ଦିନ ପରେ ଭୁଲିଯିବେ କହିତେ ଗଲେ। ସେଥିପାଇଁ ସେଗୁଡ଼ା କିଛି କରିବା କଥା ନି। ହଉ ଚାଲନ୍ତୁ, ଯାହା ବି ହଉ, ମୁଁ ଆଇଡେଣ୍ଟି କାର୍ଡ଼ ପକାଇଦେଲି ନିଜକୁ ଆଇଡେଣ୍ଟିଫାଇ କରିବା ପାଇଁ। କଲେଜ ଯିବୁ ମାନେ ତ ଏଇଟା ପକାଇବା ନିହାତି ଦରକାର, ମଷ୍ଟ ମ୍ୟାଣ୍ଡେଟରୀ। ଦେନ୍ ମୁଁ ୱାଚ୍ ପିନ୍ଧିଦେଲି। ୱାଚ୍ ତ ପିନ୍ଧିବା ବି ନିହାତି ଦରକାର, କାହିଁକି ନା ଜାଣିନାହାନ୍ତି ନା, ସମୟ ସାଙ୍ଗରେ ସବୁବେଳେ ଚାଲିବାକୁ ପଡ଼ିବ। ସମୟର ଉଲ୍ଟା ପାଲ୍ଟା ହେଇଗଲେ, ସମୟର ଆମର ସବୁବେଳେ ଭଲ ଉପଯୋଗ କରିବା କଥା।